ଦୟନୀୟ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ମୁନିଗୁଡ଼ା ସହରର ଗୋପବନ୍ଧୁ ଦୈନିକ ବଜାର। ପ୍ରତ୍ୟେକ ଦିନ ଏହି ବଜାରକୁ ଶହଶହ ସଂଖ୍ୟାରେ ଅଞ୍ଚଳବାସୀ ଆସି ସେମାନଙ୍କର ଅତ୍ୟାବଶ୍ୟକ ଜିନିଷ କ୍ରୟ କରିବା ସହ ଅଞ୍ଚଳର ଚାଷୀମାନେ ଏଠାକୁ ଆସି ନିଜର ସାମଗ୍ରୀ ବିକ୍ରି କରିଥାନ୍ତି। କିନ୍ତୁ ବର୍ଷା ଦିନ ଆସିବା ପରେ ଏହି ହାଟର ଅବସ୍ଥା ନ କହିବା ଭଲ। ଆପଣମାନେ ଚିତ୍ର ଦେଖୁଛନ୍ତି ମୁଣ୍ଡିଗୁଡ଼ା ସହରର ଗୋପବନ୍ଧୁ ବଜାରରୁ। ଏଇଭଳି ଅବସ୍ଥା ହେବାରୁ ଏଠାକାର ଚାଷୀ ଏବଂ ଅଞ୍ଚଳବାସୀ ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। ତେଣୁ ଯଥାସମ୍ଭବ ଏହି ଦୈନିକ ବଜାରର ମରାମତି କରିବା ନିମନ୍ତେ ଦାବି ହୋଇଛି। ଆମେ କିଛି ମରିଯିବୁ, ଆମେ ସେ ଗାଈ ତମ ନାଁରେ ରିପୋର୍ଟ ଦେଇଛୁ।